सप्तचत्वारिंशोऽध्याय मीराबाई संवाद। नमस्ते श्रीनंदनंदन राधावल्लभ प्राणधन पुणी चैतन्य वीरमणि कहई सुधा समवाणी ଶୁଣଃ ମନ ମହାରଥା ଏ ବଡ଼ ଅଲୌକିକ କଥା ଏ କଳି ଯୁଗର ଚରିତ କହିବା ଶୁଣ ଆଚମ୍ବିତ ସେ ଜୟ ନଗର ନୃପତି କହିନୁ ହଇ ତାର କୀର୍ତ୍ତି ସୁବାହୁ ଜୟ ସିଂହ ତହିଁ ମଞ୍ଚରେ ଦିତି ଇନ୍ଦ୍ର ସେହି ତାର ଭଗିନୀ ପୁଣ୍ୟ କଥା କହି ବସିଲେ ହେବ ପୁଥା ହେ ମନ ହଇ ଶୁଦ୍ଧ ମନା ତା ଭଗ୍ନୀ କଥା ଶୁଣ କିନା ତାହାର ନାମ ମୀରାବାଇ ତା କଥା କଥନୀୟ ନୁହିଁ ଅବଳା କୁଳ ଶିରୋମଣି ସୁନ୍ଦରୀ ପଣେ ତାକୁ ଗଣି ଧନ୍ୟ ସେ ଯୁବତୀ ରତନ କାମିନୀ କୁଳେ ମୁଖ୍ୟବାନ ସାହିତ୍ୟ ସଙ୍ଗୀତ ସଙ୍ଗିନୀ ଶ୍ରୀକୃଷ୍ଣ ରସେ ରସକିନୀ ସକଳ ଶାସ୍ତ୍ରେ ସେ ପଣ୍ଡିତା ଜାଣଇ ପାପ ପୁଣ୍ୟ କଥା ଦାନୀପଣରେ ସେ ଜଣେ ସେ ବହି ସାଧୁଙ୍କ ଚରଣେ ବୟସ 12 କିଶୋରୀ ସକଳ ଜନମନୁହାରୀ ଏମନ୍ତେ ସେ ବାଳିକା କଥା ଶୁଣ ହେ ମନ ମହାରଥା ଦିନେକ ଏକ ଚିତ୍ରକାର ଚିତ୍ରପଟକେ ଧରି କର ଗୋବିନ୍ଦ ରୂପ ବର୍ଣ୍ଣ ଚିହ୍ନ କରିଣ ଅତ୍ୟନ୍ତ ଲାବଣ୍ୟ ସେ ଚିତ୍ର ନଥିବ ସଂସାରେ ଦେଖିଲେ ମନ ନେତ୍ର ହରେ କୋଟି କନ୍ଦର୍ପ ଶୋଭା ଢାଳେ ଲକ୍ଷ୍ୟ ନହିବ ପାଦ ତଳେ ନୀଳଜୀ ମୋତ କଳେ ବର ରାଜୀବ ଲୋଚନ ସୁନ୍ଦର ବଙ୍କିମା ଚାହାଣୀ ସୁନ୍ଦର ଭଙ୍ଗିମା ରକ୍ତିମା ଅଧର ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ବ୍ରହ୍ମାଣ୍ଡ ଶୋଭାରେ ଲୁଚଇ ମୁରଲି ଧରିବା ଚାତୁରୀ ଯୁବା ପୁରୁଷ ଧୈର୍ଯ୍ୟ ହାରି କିସ ଉପମା ଦେବା ତହିଁ ଦର୍ଶନେ ଶିବ ହେବେ ମୋହି ଏମନ୍ତ ଚିତ୍ରପଟ ଗୋଟି ମୀରାବାଇ କି କରି ଭେଟି ଦେଖି ଯୁବତୀ ହେଲା ମୋହି ରହିଲା ଉନ୍ମତ୍ତା ହୋଇ ମନ ନୟନ ହେଲା ବନ୍ଦୀ ହୃଦୟରେ ପଞ୍ଚଶର ବିନ୍ଧି ବଦନୁ ନଇଲା ଉତ୍ତର କମ୍ପିଲା ସୁରଙ୍ଗ ଅତର କାମନ ବମଦଶା ଆସି କାମିନୀ ହୃଦୟରେ ପ୍ରକାଶୀ ଶ୍ରୀକରେ ଚିତ୍ରପଟ ଧରି ଦାସୀକୁ ପାଶକୁ ହକାରି ଦକ୍ଷିଣା ଦିଅ ବୋଲି ତାରେ କହି ଚଳିଲା ଅନ୍ତପୁରେ ଏକାନ୍ତ ସ୍ଥାନେ ଯାଇ ବସି ଆଗେର କିଣ ରୂପ ରାଶି ମନରେ କଲା କବିଚାର ଏ ଯେ ସ୍ୱରୂପ ମନୋହର ମତେ ମିଳିବ ଏହିପରି ଏହା କି କରିବେ ଶ୍ରୀହରି ଏମନ୍ତ ବୋଲି ଚିତ୍ର ମୁଖେ ଚୁମ୍ବନ ଦେଲା ଲକ୍ଷେ ଲକ୍ଷେ ହୃଦୟ ଲଗାଇ ପ୍ରେମ ଭରେ ବୁଡ଼ିଲା ଆନନ୍ଦ ସାଗରେ ଅନ୍ନ ଭୋଜନ ହେଲା ବିଷ ଶୂନ୍ୟ ହଇଲା ଦଶ ଦିଶ ଯେଣେ ଚାହିଁଲେ ତେଣେ ହରି ଦିଶନ୍ତି ଚଉଦିକେ ପୁରୀ କାମିନୀ ସେହି ଭାବ ଚିନ୍ତି ନ ଜାଣେ ପ୍ରେମ ଦିବାରାତ୍ରି ତାହା ଜାଣିଲେ ଦେବ ସ୍ୱାମୀ ଯେ ପ୍ରଭୁ ସର୍ବ ଅନ୍ତର୍ଯ୍ୟାମୀ ମନ ମୋହନ ବେଣୁଧର ଯେ ପ୍ରଭୁ ହଟିଆ ନାଗର ମାୟା ଗୋପାଳ ରୂପ ହୋଇ ଭକତ ଭାବେ ଭାବଗ୍ରାହୀ ବିଜୟ କଲେ ତା ଭୁବନେ ସେ ନାରୀ ଦେଖିଲା ନୟନେ ଅତି ବାଳକ ରୂପ ଗୋଟି ଶୋଭାରେ ନୁହେଁ ନବ ସୃଷ୍ଟି ନବୀନ ନୀଳ ଘନ କାନ୍ତି କୋଟିଏ ଚନ୍ଦ୍ର ଜିଣି ଜ୍ୟୋତି ରଙ୍ଗ ଅଧରେ ମନ୍ଦେ ହସି ଅଶେଷ ପୀୟୁଷ ପ୍ରକାଶୀ ଚରଣେ ବାଜେଣି ନୂପୁର କଟି ମେଖଳା ମନୋହର করে মুরলি গটি শোভা ত্রিভঙ্গী ছন্দে হেলে উবা তাহা দেখিণ ସେ ସୁନ୍ଦରୀ ହସ୍ତ ବଢ଼ାଇ ଗଲା ଧରି ସେ ହରି ସର୍ବଶୂନ୍ୟମୟେ ତାଙ୍କୁ କେ ଧରିବ ଉପାୟେ ନିଷ୍କାମ ପ୍ରେମ ଯାର ଥିବ ସେ ସିନା ତାହାଙ୍କୁ ପାଇବ
ଧାଇଁ ଧରନ୍ତେ ଶୁଭ୍ର କେଶୀ ଶୂନ୍ୟରେ ଶୂନ୍ୟ ପ୍ରାୟ ମିଶି ତାହା ଦେଖିଣ ସେ ତରୁଣୀ ନିଜ ସ୍ୱାମୀର ପ୍ରାୟ ମଣି ନିଷ୍କାମ ଧର୍ମେ ମନ ପଶି ଆପଣେ ବସିଲା କରୁଷି ଦେହ ସଂସାର ପାଶୁରିଲା ମରଣ ପଥ ଆପୁରିଲା ଏ ଦେହ ଥାଉ ଅବା ଯାଉ କି ପ୍ରୟୋଜନ ଅଛି ଆଉ ଏମନ୍ତ ବୋଲି ସେ ତରୁଣୀ କରରେ ଚିରଇ ଧରଣୀ ନୟନ ଜଳେ କଲା ସ୍ନାନ ବହିଲା ଯାଉ ତା ଜୀବନ ଏ ଦେହ ସର୍ବସ୍ୱ ତାହାର ମୋର ତ ନାହିଁ ଅଧିକାର ଏମନ୍ତ ବୋଲି ଦେହ ଗଟି କମ୍ପି ଉଠିଲା ଦନ୍ତ ପାଟି ତା ହୃଦ ଜାଣିଲେ ଗୋବିନ୍ଦ କାମିନୀ ଭାବେ ହେଲେ ଅନ୍ଧ ତକ୍ଷଣେ କୂଳେ ଧରି ବସି ତା ଅଙ୍ଗ ଦେଲେ କଆଉଁସି ବଇଲେ ତୁମର ଜୀବନ କିମ୍ପାଇଁ କରୁଅଛୁ ମାନ ଏବେ ମୁଁ ଆୟତ ତହର ତମନ ଯାହା ତାହା କର ଏମନ୍ତ ବୋଲି ଭଗବାନ ତା ଗଣ୍ଡେ ଦେଲେ ଚୁମ୍ବ ଦାନ ଚିବୁକ ଧରିଣ ଶ୍ରୀକର ବଇଲେ ମାଗି ଘେନ ବର ଆମ୍ଭେଟି ବୃନ୍ଦାବନେଶ୍ୱର ଭକତ ଜନଙ୍କ ସୁଧର ତ ପ୍ରେମ ଭାବେ ହେଲୁ ବଶ ଯେ ଇଚ୍ଛା ମାଗ ତୁ ଅବଶ୍ୟ ତା ଶୁଣି ଯୁବତୀ ରତନ ତକ୍ଷଣେ ଛାଡ଼ି ମନୁମାନ ମସ୍ତକେ କରାଞ୍ଜଳି ଦେଇ ଅନେକ ହଇଲା ବିନୟୀ ତୁ ଯେବେ ବରଦାତା ଅଟୁ ଭକତି ଭାବେ ଯେତେ ଖଟୁ ଏ ବାକ୍ୟ ଯେବେ ସତ୍ୟତର ତୁହି ହଇବୁ ମୋର ବର ତା ଶୁଣି ବଇଲେ ଗୋବିନ୍ଦ ମୁଁ ଯେ ଅନାଦି ଆଦି କନ୍ଦ ସଂସାର ମୋର ଖେଳ ଘର ମୁଁ ନୁହେଁ କେଉଁଠାରେ ସ୍ଥିର ମତେ ତୁ ପତି କରି ପାଇ କି ସୁଖ ପାଇବୁ ରେ ସହି ଏମନ୍ତ କହି ମନ୍ଦେ ହସି ତାହା ଜାଣିଲା ଶୁଭ୍ର କେଶୀ ଶ୍ରୀପାଦ ପଦ୍ମେ ଦେଇ ହସ୍ତ ବଇଲା ଶୁଣ ପ୍ରାଣନାଥ ଆଜୁ ମୁଁ କିଣା ଦାସୀ ତର ତ ଇଚ୍ଛା ଯାହା ତାହା କର ନିଶ୍ଚୟ ନିର୍ଦ୍ଦୟ ହେଲେ ମତେ ଜୀବନ ହାରିବି ସାକ୍ଷାତେ ଦୟା ତୋହର ହେଲେ ହେଉ ଏଥେ ସଂଶୟ ନାହିଁ ଆଉ ସିଂହ ଘରଣିଆନ ଛାର ଭୋଗ କରିବି ଏ ବିଚାର ଏମନ୍ତେ କରିଆ ଲିଙ୍ଗନ ମୁଖରେ ଦେଲା କଚୁମ୍ବନ ଦେଖ କାମିନୀ ଭାଗ୍ୟ ବଳ ବରିତା ଭାବେ ହେଲେ ବୋଳ ଅନେକ କରି କ୍ରୀଡ଼ା ରସ ଅନନ୍ତ ହେଲେ ପୀତବାସ ମନ ତାହାର ପାଶେ ଥୋଇ ମିଳିଲେ ବୃନ୍ଦାବନେ ଯାଇ ଦେଖ ସୁମନ ଭାଗ୍ୟ ତାର ନାହିଁ ନଥିବ ଏ ସଂସାର ଗୋବିନ୍ଦ ଅଙ୍ଗ ସଙ୍ଗ ଭାବ କୋଟିଏ ଜନ୍ମକେ ପାଇବ ସେ ଅଙ୍ଗ ପାଇ ମୀରାବାଇ ଆନନ୍ଦ କେ ପାରିବ କହି ଶୁଣ ସୁମନ ଏବେ ରସ ଏମନ୍ତେ ନିଶି ହେଲା ଶେଷ ଗୋବିନ୍ଦ ଭାବ ମନେ ଗୁଣି ପ୍ରଭାତୁ ଉଠିଲା ତରୁଣୀ ନମ୍ର ସୁରତି ସମ ଘରେ ବିଜୟ କଲା ପ୍ରାଙ୍ଗଣରେ ଏମନ୍ତ ବେଳେ ମହାଦେଇ ଆସି ପ୍ରବେଶ ହେଲା ତହିଁ ଶ୍ରୀଅଙ୍ଗୁ କଲା ଅନୁମାନ ଦେଖିଲା ରତି ଚିହ୍ନ ମାନ ମନରେ କଲା କବିଚାର ମହତ ସରିଲା ଆମ୍ବର କେଉଁ ପୁରୁଷ ସଙ୍ଗ ପାଇ ବସିଛି ଅଶକତ ହୋଇ କେଶବ ସନ ଅସମ୍ଭାଳ ପାଟଳ ଦିଶେ ଗଣ୍ଡସ୍ଥଳ ସିନ୍ଦୁର ଚିତା କପାଳର ଏତଦି ସୁଚିନାର ଖାର ଅଞ୍ଜନ ରେଖା ନୟନର କିମ୍ପାଇଁ ଲାଗିଛି ଅଧର ଚିବୁକେ ପୁଣି ଦନ୍ତାଘାତ ସର୍ବାଙ୍ଗେ ଜର ଜର କ୍ଷତ ସ୍ତନ ଯୁଗଳେ ପତ୍ରାବଳୀ ନାହିଁ ଯେ ମୃଗ ମନ୍ଦ କାଳୀ କେଉଁ ପୁରୁଷ ଏହା କଲା ଜଳନ୍ତା ଅନଳେ ଯାସିଲା
କି କର୍ମ କଲା ଏ ହୁବାଳି, ବଂଶରେ ଲଗାଇଲା କାଳି। ଏମନ୍ତ କହି ଚଳିଗଲା, ସ୍ୱାମୀଛା ମୋରେ ଜଣାଇଲା। ଭଗ୍ନୀତ ହଇଲା ଦୂଷିତ, ଏକଥା ବୁଝ ନରନାଥ। ଦେଖିଇଲି କର୍ମ ଯେତେ, ଭଲ ତ ଦିଶୁନାହିଁ ମତେ। ଏହା ଶୁଣି ସେ ନରନାଥ, ଶିରେ କି ପଡ଼ିଲା ପର୍ବତ। ତନୁ କମ୍ପିଲା ଥରହର, କମ୍ପିଲା ସୁରଙ୍ଗ ଧର। ଊର୍ଦ୍ଧ୍ୱ ନିଶ୍ୱାସ କରି ଜାତ, ପତ୍ନୀ କି ବୋଲେ ନୁହେଁ ସତ୍ୟ। ତା ଶୁଣି କହଇ ସୁନ୍ଦରୀ, ମୁଁ ତ ନୁହଁଇ ଅନ୍ୟାଚାରୀ। କହିବି ମିଛ ସତ କରି, ଏହା ନ ବୁଝ ଦଣ୍ଡଧାରୀ। ସାକ୍ଷାତ ରତିରସ ଚିହ୍ନ, ଦେଖି ମୁଁ ଅଇଲି ନୟନ। ତା ଶୁଣି ବୋଲେ ନୃପବର, ଗରଳ ଦେଇ ତାକୁ ମାର। ନ ହେଉ କୁଳକୁ କଳଙ୍କ, ଲଜ୍ଜା ସମୁଦ୍ରୁ ମତେ ରଖ। ଏମନ୍ତ ବୋଲି ବେଗ କରି, ବିଶ୍ୱାସୀ ଦାସୀଙ୍କୁ ହକାରି। କାଳ ଗରଳ ଅଣାଇଲେ, ବ୍ରାହ୍ମଣୀ ହସ୍ତେ ନେଇ ଦେଲେ। ବୋଇଲେ ନୃପତି ଆଦେଶ, ମୀରାବାଇ କି ଏହି ବିଷ। ଭୋଜନ ସଙ୍ଗତରେ ଦେବ, ଅତ୍ୟନ୍ତ ଗୁପ୍ତ ରଖିବ। ଏକଥା ହଇଲେ ପ୍ରକାଶ, ସମସ୍ତେ ପ୍ରାଣେ ହେବେ ନାଶ। ଏମନ୍ତ କହିଗଲେ ଚଳି, ବ୍ରାହ୍ମଣୀ ମନେ ମନେ ଭାଳି। ସ୍ତ୍ରୀ ହତ୍ୟା ଯେ ବଡ଼ ଦୋଷ, କେମନ୍ତେ ଦେବି ତାକୁ ବିଷ। ନଦେଲେ ନୃପତି ମାରିବ, ଏହା ସେ ବିହିଲେ ଦଇବ। ଏଣୁ ନଦେଲେ ତାକୁ ବିଷ, ତେଣେ ହଇବ ସର୍ବନାଶ। ଏମନ୍ତ ପାଞ୍ଚି ବିଷ ଧରି, ରାଜା ରାଣୀ କି ଉଭା କରି। ଭୋଜନ ଦ୍ରବ୍ୟ ମାନଙ୍କରେ, ଭରିଲା ନାନାଦି ପ୍ରକାରେ। ଗୁଦନ୍ତା ଦାରୁ ବକ୍ଷ ଚୁରି, ମହୁରା ବସନାଭ କରି। କଞ୍ଚା ହେଙ୍ଗୁଳ ହରତାଳ, ସେ ବିଷ ଦ୍ରବ୍ୟରେ ପ୍ରବଳ। ସମସ୍ତ ବାଟି ଏକ କରି, ରୁଟି ମିଠାଇ ସଙ୍ଗେ ଭରି। ଯତନ କରି ତା ଥୋଇଲେ, ମୀରାବାଇ କି ଡକାଇଲେ। ବେଗେ ମଣୁହି ବସି କର, ବେଳ ଯେ ହେଉଛି ଉଛୁର। ଶୁଣି ଆନନ୍ଦ ମୀରାବାଇ, ସ୍ନାନ ଶୁଚିମନ୍ତ ହୋଇ। ଭୋଜନ ମନ୍ଦିରକୁ ଗଲା, ଏକାନ୍ତ ସ୍ଥାନରେ ବସିଲା। ଭୋଜନ ପରସନ୍ତେ ଆଣି, ଦେଖି ଚଳିଲେ ରାଜା ରାଣୀ। ସୁନ୍ଦରୀ ବସି ଦୃଢ଼ାସନେ, ସ୍ୱାମୀ ସ୍ୱରୂପ ଚିନ୍ତି ମନେ। ସେ ଦ୍ରବ୍ୟ କରି ନିବେଦନ, ଆନନ୍ଦେ କଲା କଭୋଜନ। ଗୋବିନ୍ଦ କୃପାରୁ ସମସ୍ତ, ଦ୍ରବ୍ୟ ଯେ ହଇଲା ଅମୃତ। କିଛି ହିଁ ନୋହିଲା ତାହାର, ଶୁଣ ହେ ମନ ନୃପବର। ଏଥି ଉତ୍ତାରୁ ଦିନ ଶେଷ, ରଜନୀ ହଇଲା ପ୍ରବେଶ। ବ୍ରାହ୍ମଣୀ ଚଳିଗଲା ଘରେ, କହିଲା ନୃପତି ଛାମୁରେ। କେତେକ ବିଷ ଦେଲା ଖାଇ, କିଛି ନହିଲା ମୀରାବାଇ। ତା ଶୁଣି ରାଜା ଆଚମ୍ବିତ, କ୍ରୋଧ ହିଁ ବଢ଼ିଲା ବହୁତ। ଦାସୀ କି ହକାରିଲେ ପାଶ, କହିଲେ ଗୁପ୍ତ ବିଶ୍ୱାସ। ରୁଣ୍ଡ ହଇଣ 10 ଜଣ, ସହିତେ ପଥର ଘେନିଣ। ଗୁପ୍ତ ହୋଇ ରାତ୍ରେ ଯିବ, ସେ ମୀରାବାଇ ଶୋଇଥିବ। ତାପରେ ଛେଚିବ ପଥର, ଯେମନ୍ତେ ଯିବ ପ୍ରାଣ ତାର। ଏମନ୍ତ ନ କଲେ ଅବଶ୍ୟ, ପ୍ରାଣେ ସକଳେ ଯିବ ନାଶ। ରାଜା ଏମନ୍ତ ଆଜ୍ଞା ଦେଇ, ବୋଇଲେ ଯାଅ ବେଗ ହୋଇ। ତା ଶୁଣି ଦାସୀ ଗଣ ଗଲେ, ଅଚଳ ଶିଳା ବୋହି ନେଲେ। ଯହିଁ ନିଦ୍ରିତ ମୀରାବାଇ, ତହିଁ ପ୍ରବେଶ ହେଲେ ଯାଇ। ଗୋବିନ୍ଦ ପଦ୍ମ ପାଦେ ଚିତ, ଦେଇ ସେ ନିଦ୍ରାରେ ମୋହିତ। ଏମନ୍ତ ବେଳେ ସେ ପଥରେ, ନିର୍ଘାତ ଛେଚିଲେ ପଥରେ। ସେ ନାରୀ ଅଙ୍ଗେ ତେଡ଼େ ଶିଳ, ପଡ଼ିଲା ପରି ଫୁଲମାଳ। ତୁଳାରୁ ଉଶ୍ୱାସ ହଇଲା, ଉପରେ ପାଷାଣ ପଡ଼ିଲା। ପଳାଇ ଗଲେ ଦାସୀମାନେ, କହିଲେ ରାଜା ସନ୍ନିଧାନେ।
ଅଚଳ ଶିଳା ଘେନି ଗଲୁ ମସ୍ତକ ଉପରେ ଛେଚିଲୁ। ପ୍ରାଣ ହାରିଲା ସେ ସୁନ୍ଦରୀ ଅଇଲୁ ସ୍ତ୍ରୀ ହତ୍ୟା କରି। ତା ଶୁଣି ନୃପତି ଆନନ୍ଦ ଏମନ୍ତ ବେଳେ ସେ ଗୋବିନ୍ଦ। ବିଜୟ ମୀରାବାଇ ପାଶ ସେ ଅନ୍ତର୍ଯାମୀ ପିତବାସ। ଶ୍ରୀହସ୍ତ ବଢାଇ ନ ଦେଲେ ପଥର କାଢି ପକାଇଲେ। ଶ୍ରୀଭୁଜ ଆହ୍ଲାଦ ପାଇ ଉଠି ବସିଲା ମୀରାବାଇ। ପାଶେ ଦେଖିଲା ପ୍ରାଣନାଥ ସାଷ୍ଟାଙ୍ଗେ କଲା ଦଣ୍ଡବତ। ଉଠି ଯୋଡ଼ନ୍ତେ ବେନିକର ପାଶରେ ଦେଖିଲା ପଥର। ବହିଲା ଏକି ଚମତ୍କାର ସ୍ୱରୂପ କହ ପ୍ରାଣେଶ୍ୱର। ମୁଁ ଯେବେ ଅପରାଧୀ ତୋର ମୋ ମୁଣ୍ଡେ ଛେଚ ଏ ପଥର। ଶୁଣି ଗୋବିନ୍ଦ ମନେ ହସି ପ୍ରିୟାକୁ କୂଳେ ଧରି ବସି। ସକଳ ବୁଝାଇ କହିଲେ ସେଠାରେ ନିଶି ଶେଷ କଲେ। ଉଠିଣ ଯିବା ବେଳେ ହରି ସେ ନାରୀ ପାଦ ପଦ୍ମ ଧରି। କହିଲା ବିନୟ କରିନ ବଇଲେ ପ୍ରାଣ ଧନ ଶୁଣ। ମୋ ସଙ୍ଗେ କଲ ଚୁରି ରତି ଲୋକେ ହଇଲା ଅପକୀର୍ତ୍ତି। ତୁମ୍ଭେ ଯେ କଲ ଏତେ ସରି କେମନ୍ତେ ଥିବି ଦେହ ଧରି। ତପରା ପ୍ରଭୁ ପତି ପାଇ କାହିଁରେ ନୋହିଲି ତ ମୋହି। ଅବଶ୍ୟ ହାରିବି ଜୀବନ ମତେ ପାଶୁର ଜନାର୍ଦ୍ଦନ। ଏମନ୍ତ ଶୁଣି ଦେବ ହରି ପ୍ରିୟାକୁ କୁଳାଗ୍ରତ କରି। ଶ୍ରୀମୁଖେ ଦେଲେ କଚୁମ୍ବନ ବଇଲେ ଶୁଣ ପ୍ରାଣ ଧନ। ମୋ ପରା ସାହା ଥାଉଁ ଥାଉ ତୋର କାହାକୁ ଭୟ ଆଉ। କିଛି ତୁ ନ ବିଚାରି ଚିତେ କାହିଁ ତୁ ବୁଝିବୁ ସାକ୍ଷାତେ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ସୁବାହୁ ଜୟ ସିଂହ ପାଶେ ରାତ୍ରେ ମିଳିଲେ ନିଦ୍ରା ବସେ। ବଇଲେ ଶୁଣରେ ନରେନ୍ଦ୍ର ଆମ୍ଭେଟି ବୃନ୍ଦାବନ ଚନ୍ଦ୍ର। ସେ ମୋର ମୀରାବାଇ ପ୍ରିୟା ତାର ମୋହର ଏକ କାୟା। ତୁ ପୁଣି ଗର୍ବ କରି ମନେ ତାହାକୁ ଦଣ୍ଡୁଛୁ ସଦନେ। ଆମ୍ଭେ ଯାହାକୁ ସାହା ଥିବୁ ତୁ ତାକୁ କି କରି ପାରିବୁ। ଆପଣେ ସିନା ଯିବୁ ନାଶ ସ୍ୱରୂପ କହିଲି ତ ପାଶ। ଯେବେ ଜୀବନେ ଆଶା ତୋର ତା ପାଦ ପଦ୍ମେ ସେବା କର। ତାକୁ ଖଟାଅ ଆମ୍ଭ ପାଶ କହି ଚଳିଲେ ପିତବାସ। ରାଜା ଏମନ୍ତ ଆଜ୍ଞା ପାଇ ଚମକି ଚକିତେ ବାଳଇ। ପ୍ରଭାତୁ ଉଠିଣ ତ୍ୱରିତେ ପତ୍ନୀକି ଘେନିଣ ସଙ୍ଗତେ। ସେ ମୀରାବାଇ ପାଶେ ଗଲେ ଭଗ୍ନୀକି ଅନାଇ ନ ଦେଲେ। ଦେଖିଲେ ନବ ଘନ ମୂର୍ତ୍ତି ପୁରତା ମଣ୍ଡୁଅଛି ଜ୍ୟୋତି। ମନମୋହନ ବେଣୁଧର କୋଟି କନ୍ଦର୍ପ ରୂପ ଯାର। ବିଜୟ ପ୍ରଭୁ ଭାବଗ୍ରାହୀ କୂଳେ ବସିଛି ମୀରାବାଇ। ନୃପତି ଦେଖିଲେ ନୟନ ହରି ହଇଲେ ଅନ୍ତର୍ଧ୍ୟାନ। ତା ଦେଖି ରାଜା ରାଣୀ ଭୋଳେ ପଡ଼ିଲେ ଭଗ୍ନୀ ପାଦ ତଳେ। ଉଠି କାକୁସ୍ଥ ତର ହଇ ଅନେକ ହଇଲେ ବିନୟୀ। ବଇଲେ ଦୋଷ କ୍ଷମା କର ଆମ୍ଭେ ତ ଚରଣେ କିଙ୍କର। ତୁ ଏଡ଼େ ପୁଣ୍ୟ ସ୍ତ୍ରୀ ବୋଲି ମୁଁ ବୁଢ଼ ଜାଣି ତ ନଥିଲି। ଯେ ଅପରାଧ କଲି ତତେ ସେ ସବୁ କ୍ଷମା କର ମତେ। ତା ଶୁଣି ଗଲେ ମୀରାବାଇ ସ୍ୱାମୀ କି ଆଣ ମୋର ଯାଇ। ତା ପାଦ ପଦ୍ମେ ସେବା କର ଯଶ ଲଭିବ ଏ ସଂସାର। ତାହା ଶୁଣି ନୃପରାଣ ବିଜୟ କଲେ ତତକ୍ଷଣ। ଅନେକ ସଜ କରି ସୈନ୍ୟ ଜହିଁ ବିଜୟ ଭଗବାନ। ଦନ୍ତେ ତୀରଣ ମାନ ଧରି ଗଳେ ପଟକା ଆଦି ଭରି। ମସ୍ତକେ କର ଅଛି ଯୋଡ଼ି ଗୋବିନ୍ଦ ପାଦ ପଦ୍ମେ ପଡ଼ି। ଅନେକ ସ୍ତୁତି ବାକ୍ୟ କହି ଉଠି ଛାମୁରେ ଉଭା ହୋଇ। ମଣ୍ଡିଣ ଦିବ୍ୟ ସୁଖାସନ ବିଜେ କରାଇ ଭଗବାନ। ଅନେକ ଉତ୍ସବାଦି କରି ଚଳିନ ଗଲେ ଦଣ୍ଡଧାରୀ। ଆପଣା ଅନ୍ତପୁର ଠାର ତୁଳାଇ ଉତ୍ତମ ମନ୍ଦିର।
ଅମୂଲ୍ୟ ଦେଉଳ ଶୁଭନ ଅଷ୍ଟରତନେ ସିଂହାସନ। କେ କହୁ ସେ ପୁର ଚାତୁରୀ ଦିତି ସ୍ୱର୍ଗର ପ୍ରାୟ କରି। ଅନେକ ସାଧୁ ବୃନ୍ଦରାଇ ପ୍ରତିଷ୍ଠା ବିଧାନ କରାଇ। ହଇଲେ ପରମ ଆନନ୍ଦ ବିଜେ କରାଇଲେ ଗୋବିନ୍ଦ। ଅନେକ ଆକଟ କରଇ ତହିଁ ଖଟାଇ ମୀରାବାଇ। ଦେହ ଅନ୍ତରେ ସେହୁ ବାମା ଏବେ ସେ ହୋଇଛି ପ୍ରତିମା। ପ୍ରଭୁ ସଙ୍କତେ ପୂଜା ପାଇ ତା ଭାଗ୍ୟ କେ ପାରିବ କହି। ଧନ୍ୟତା ବଂଶ ଲୋକ ଯେତେ ହେବ କା ଭାଗ୍ୟ ଏ ଜଗତେ। ଶୁଣ ହେ ମନ ନୃପନାଥ ଏ କଳି ଯୁଗର ଚରିତ। ଦେଖ ସେ ପ୍ରଭୁଙ୍କ ମହିମା ଦେଖ ସେ ଭକତ ଗାରିମା। ଏଣୁ ଭକତ ଭଗବାନ କେବେ ନୁହନ୍ତି ଭିନ୍ନ ଭିନ୍ନ। ଭଣଇ ବିପ୍ର ରାମ ଦାସ ପ୍ରଭୁ କମଳା ବିଳାସ। ସାଧୁ ଜନଙ୍କ ଶ୍ରୀଚରଣେ ମଚିତ ରହୁ ଅନୁକ୍ଷଣେ। ଏତେକ ଆଜ୍ଞା ହେଉ ମୋରେ ମୁଁ ମହାପାପୀ ଏ ସଂସାରେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ମୀରାବାଇ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ସପ୍ତଚତ୍ୱାରିଂଶ ଅଧ୍ୟାୟ।